ଏନ୍ତା ବୁଢା ବୁଢୀ କୁ ପାଠ ପଢାଲେ ଇ ଲୋକ ମୁରୁଖ ହେଇଯିବୁ, ମୁଇ କେତେ ତ ପଢି ଦେବ। ସତ କଥା କହିଲା ହୋ ଆଜ୍ଞା, ଦେଖ ତ ସେ ଟାଇମ ରେ ତିନ ପଢିଲେ ଆର୍ମି ଚାକିରି କରୁଥିଲେ, ମୁଇ ତିନ କ୍ଲାସ ରେ ତିନ ଥର ଫେଲ ହେଇକିରି ଚାର ନମ୍ବର ଥର ପାସ କରିଥିଲି ଆର ଦୌଡ଼ା ଧପଡ଼ା ଟିକେ କରିଦେଲି ଆର୍ମି ହେଇଗଲି। ପାକିସ୍ତାନ ବର୍ଡର ରେ ଥିଲି ବୋଲୁଥିଲୁ, କାଁ କାଁ କରୁଥିଲ ଯେ ଟିକେ କହ ତ ବୋ। 1971 ମସିହା ଥି ମୁଇ ତିନ କ୍ଲାସ ପାଠ ପଢି କରି ଇଣ୍ଡିଆନ ଆର୍ମି ନେଭି ପାର୍ଟି ଥି ଜଏନ କରିଥିଲି। ସେଥିରେ ଆଜ୍ଞା ଶୁଣବାର କେ ପାଇବ ଆଜ୍ଞା, ମାନେ ସଚ୍ଚା ଦେଶଭକ୍ତ ଯଦି ଆପଣ ମାନେ ନିଶ୍ଚିତ ଭାବରେ ଭିଡିଓ କେ ଲାଇକ କରନ ଆର ଇମାନକୁ ସେତିର ବି ଆଜ୍ଞା ଶୁଣୁନ କାହି ଯେ ହନ୍ତା ଅଧିର ହେଇ ଯାଉଛନ। ଶୁଣନ ଶୁଣନ କହୁଛେ, ତୋହର ପଲିଏ କେହି ନା ଚାହିଏ, ମେ ରହୁ ୟା ନା ରହୁ ଭାରତୀୟ ରହି ନା ଚାହିଏ। ମା ଗୋଲି ନା ତଲବାର ସେ ବନ୍ଦର ଡରତା ହେ ତୋ ବାପୁ ତେରେ ମାର ସେ ସଲେ ପାକିସ୍ତାନୀ ବାଲେ ମା କଣ ହେ ଗଲବ ଉସମା ମାଲିକମ ମୋର ସାଙ୍ଗ ହେ ଗଲୁ ରେ, ନାହେଲେ ତତେ କଣ କଣ କରି ଦେଇଥିତି। ଯାହାର ନୁ ଜନମ ହେଇଛ ତାର ସାଙ୍ଗେ ଗଦାରୀ କଲ ଆର ସେ ଚାଇନା ବାଲା କର ସାଙ୍ଗେ ଚିଙ୍ଗ ଚାଙ୍ଗ କରୁଛ ନା ବୋ। ଚାଇନା ବାଲା କର ଗୁଟେ ପ୍ରଡକ୍ଟ ଥି ହିନ୍ଦୁସ୍ତାନ 25 କଣ ହେଇ ଯିବା ହୋ କାଣା ହବ ବୋ। ସଲେ ଚାଇନା ଥି ବିହା ହେଇ କରି ନିଜର ମାଇଜି କେ ନୁ ସଲେ ତ ଗୁଟେ ସମାନ ଦିଶ ରେ। ଯାହା ବି ହଉ ନ ଫରକ, କାଶ୍ମୀର ହମାରା ଥା ହମାରା ରହେଗା, ତୁମ କୁଛ ବି ନହିଁ କର ପାଏଗା। ତୋର ବୁଆ ବି କହୁଥିଲା ନା ବୋ, ତୁ ବି କହୁଛୁ ନା ବୋ, ପୋଟା ପାର୍ଚା କୋଲା ଲାଗି ଲାଗୁଥିବା ନାଇଁ କା। ଚିକେନ ମାଙ୍ଗୋଗେ ତୋ ମଟନ ଦେଙ୍ଗେ, କାଶ୍ମୀର ମାଙ୍ଗୋଗେ ତୋ ଚଟକନ ଦେଙ୍ଗେ। ଏ ବୁଆ ଚାର ଚାର ଥର ହାରି ଯାଇଛୁ ରେ, ପୋଲା ବାର ପୋତା ରେ ବୁଆ ପୋଲା ରେ। ମତେ ଧମକଉଛୁ ନା ବୋ, ଜାଣିଲୁ ମୋର ସ୍ଟୋରି ସଲା, ସ୍କୁଲେ ବୁଢା ବୁଢୀ ମାନେ ପାଠ ପଢିବେ ବୋଲି ସରକାର ଖୋଲିଛେ, ମୁଇଁ ଟିକେ ଅଣ୍ଡା ଛତୁଆ ଖାଇବାର ଲାଗି ଆଇଲି ବୋଲି ଯାହା ପାରି ତାହା କହୁଛି। ସରି ହୋ ଆଜ୍ଞା, ମୁଇଁ ଜାଣି ନା ପାରିଲି ମୋର ଚାକିରି ପଳେଇ ଯିବା ଆଜ୍ଞା, କାହି ନା କହିବେ ହୋ ମୁଇଁ ଯାହା ମାରୁଛେ ତମକେ। ବାବୁ ରେ ଭଲ ସେ ପଢା ପଢି କରବୁ ବା, ନେ ଟୋପି ପିନ୍ଧି ନେ। ଓଇ ନୋ, ହେପାକେ କେନ୍ତା ଟୋପି ଦେଲୁ, ମତେ ଦେ ଟୋପି ଦେ ମୁଇଁ ବି ପିନ୍ଧିମି ଗୋ। ଏ ବାବୁ ତୁଇ ହଜେଇ ଦେବୁ ବା, ତୋର ଭାଇ ଇଥର ଭୋଟ ଦବା ହେତିର ଲାଗି ଦେଇଛେ। ମତେ ଯିଏ ଚାକିରି ନକରି ମଜବୁତଲେ ଆର ଦିନକ 100 ଟଙ୍କା ଲେଖା ଦେବା, ମୁଇଁ ତାହାକେ ଭୋଟ ଦେମି ରେ ବୁଆ। କେହି ନାଇଁ ଦିଅନ ଆ, ଦିନକ 100 ଟଙ୍କା ଲେଖା ହେଲେ ବର୍ଷକ 34,000 ହେ, କିଏ ଦବା ରେ ତତେ 500 ଦେବେ। ଆମର ବିଜେପୁର ବାଲାକୁ କାଁ ଭାବିଛେ, ତାର ବୁଝିତି ତାହାକେ ବାଲ୍ଟିନ ଧରେଇ କରି ବଟେଇ ଦେମୁ। ହଁ ହଁ ଜନା ପଡୁଛେ, ଟଙ୍କା 500 ରେ ଆର ମଦ ବୁତଲେ ରେ ତମକେ ଫୁସଲେ ନେଇ ଯିବା କାହେବ ଯେ। ହଁ ଆଜି କା ପରେ ଆମର ଗାଁ କେ ନେତା ଆଇବା ହେ, ଆମର ଘର କେ ଡାକମି ତାକେ ଆର ଏନ୍ତା କହିମି ଯେ ମତେ ଦେବା। ସେ ପରେ ମାଖନ ଚିନତି ଉଠବା, ଦେଖ ତ ଆମର ଘରକେ ଆଇବ, ଭଲ ସେ ପଟାପୁଟି କରବା, ଭଲ କାମ କରବା କି କେନ୍ତା କରବା ଯେ। ହଁ ଇ ହେ ବୁଆ, ତୁଇ କାବ ଆ, ତୁଇ ଫେର ଭୋଟ ମାଗି ଆଇଲୁ। ଆମର ଗାଁ ସ୍କୁଲ ତ ପାଣି ଗଲୁ ଯେ, ଛୁଆ ମାନେ ଛତା ଧରି କରି ଆଠେ ପାଣି ପଢୁଛନ। ହୋଇ ରେ ଗୋଲା ଥର ମୁଇ କରି ଦିତି ହରି ଗଲି ହେ, ଜିତଲା ଲୁକେ ବୋଲି କାଣା ଉଖଡେଇ ଯବ କଥା କହୁଛୁ ଆ। ଦେଖ ତ ତମର ଛୁଆ ମାନେ ପ୍ରାଇଭେଟ ସ୍କୁଲ ଥି ପଢବେ, ଆମର ଛୁଆ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଥି ପାଣି ଛଦାବେ ନା ବ। ଏ ବାବୁ ମୁଇଁ ଜିତିଲେ ସବୁ କରି ଦେମି ବୋ, କାହିଁ ଯେ ତୁଇ ଚିନ୍ତା କରୁଛୁ କହ ତ। ଓ ତମେ ଏମିଲେ କାଜେ ଆଜ୍ଞା, ଜୁହାର ଜୁହାର, ମତେ ଚିନି ପାରଲ କିନି ହ ତମେ? ନାଇ ପାଲି ହୋ, ଦେଖ ତ କିଏ ହୋ ତମେ, ତମର ନାଁ କାଣା? ଗଲା ଥର ମତେ ସାନ ଭାଇ ବୋଲୁଥିଲୁ, ଇଥର ଚିନି ନାଇ ପାରଲୁ। ଦେତ ମଦ ବୁତଲେ ହେଲେ ପିସି ଟଙ୍କା 500 ଦେନ ବୋ। ହବୋ ଇହା ଚେଞ୍ଜର ମଦ ପିଇଲୁ, ଏଟା ମୋର କାଉଣ୍ଟର ବୋ, ସମକେ ଫ୍ରି। ତୁଇ ମୋର କନ୍ଧାର ନେତା ହ, ଗୋଲା ଥର ସାନ ଭାଇ ବୋଇଲୁ, ଇଥର ଚିହ୍ନି ନା ପାରିଲୁ, ଯିବୁ କି ପିଟମି ନା ତେବେ। ଆଇ ହଉ ରିମା।